ଆସନ୍ତୁ ବନେଇବା କଲରାରେ ଗୋଟେ ନୂଆ ଚଟପଟା ଭୁଜିଆ, କଲରା ଚଟପଟା। ଦେଖନ୍ତୁ ତାକୁ ଆମେ କେମିତି ବନେଇବା ଆଉ ତା ପାଇଁ କ'ଣ ସାମଗ୍ରୀ। ମୁଁ ଏଠି ହାଫ୍ କେଜି କଲରା ନେଇଛି, 3ଟା ଆଳୁ ନେଇଛି, 3ଟା ବିଲାତି ନେଇଛି, 4ଟା ପିଆଜ ନେଇଛି, ଅଦା ରସୁଣ ଅଳ୍ପ ନେଇଛି, ଅଦା 1 ଇଞ୍ଚ, ରସୁଣ 8ରୁ 10 ପାକୁଡ଼ା ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଆମେ ଏହିପରି ଭାବରେ ସବୁକିଛି କାଟିଦେବା। ଆଳୁକୁ ପ୍ରଥମେ ଆମେ ଦରଗଞ୍ଜା ଭାବରେ ଛାଣିଦେବା। ବେଶୀ ତାକୁ କଡ଼କ କରିକି ଛାଣିବେନି କିମ୍ବା ପୁରା ସିଝେଇବେ ନାହିଁ। ଆମର ଆଳୁ ସିଝିଗଲା। ଏବେ ଆମେ ସେହିପରି କଲରାକୁ ବି ଛାଣିବା। କଲରାକୁ କଡ଼କ କରିକି ଛାଣିବେ, ଆକୁ କଞ୍ଚା କରିକି ଛାଣିବେନି। ଆପଣ ଯଦି ଆକୁ କଡ଼କ କରିକି ଛାଣିବେ, ଏଇ ଟାଇପ୍ର କଲରା ଚଟପଟା କରିବେ। ଆପଣ ଯଦି ଟିକେ ଦୂର ଜାଗାକୁ ଯାଉଛନ୍ତି, ଯାହାର ଅତି ଫେଭରେଟ୍ ଥାଏ ନା କଲରା, ତ ସେମାନେ ଆକୁ ପୁରୀ ଏବଂ ପରଟା ସହିତ ଆକୁ ଟିଫିନ୍ ବି ନେଇପାରିବେ। ବହୁତ ବଢ଼ିଆ ଲାଗେ ଆଉ ଏତେ ଜଲ୍ଦି ବି ନଷ୍ଟ ହୁଏନି। ଦେଖନ୍ତୁ, ସେତିକି ଟାଇମ୍ରେ ଆମର କଲରା ଏକଦମ ବଢ଼ିଆ ଭାବରେ ଛାଣି ହେଇଗଲା। ଏବେ ଆମେ କଢ଼େଇରେ ସୋରିଷ ତେଲ ଦେବା, ତାପରେ ଜିରା ଟିକେ ଦେଇଦେବା, ଆମର କଟା ହେଇଥିବା କଞ୍ଚା ଲଙ୍କା ଦେବା, ଅଦା ରସୁଣ ଚପିଂ କରି ରଖିଥିବା, ପୁରା ଫାଇନ୍ ପେଷ୍ଟ ଟାଇପ୍ର ଚପିଂ, ପେଷ୍ଟ କରିବାନି, ଫାଇନ୍ ଚପିଂ କରିଥିବା। ଏବେ ତା ଦେହରେ ଆମେ ପିଆଜ ପକାଇଲେ, କଟା ହେଇଥିବା ପିଆଜ ବି ଆମେ ପକାଇଦେବା। ତାକୁ ଆମେ ଭଲସେ ଟିକେ ଜାରିଦେବା, ଯେହେତୁ ନରମ ହେଲା ପର୍ଯ୍ୟନ୍ତ ତାକୁ ଜାରିବା। ନରମ ହେବା ପାଇଁ, ଜଲ୍ଦି ନରମ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ପିଆଜ ଭଲରେ ଜାରି ହେଇଗଲାଣି। ମିନିମମ୍ 2ରୁ 3 ମିନିଟ୍ ପାଖାପାଖି ଲାଗିଲା। ତାପରେ ଆମେ ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଏହାକୁ ଆମେ ଭଲସେ ଟିକେ କଷିଦେବା। କଷିବା ପରେ ଆମେ ଏଥିରେ ଦେବା ଏଇଖିନା ଗରମ ମସଲା ଟିକେ ଦେବା, ତାପରେ ଚିକେନ୍ ମସଲା ଦେବା। ସେଥିରେ ଆମର ଛଣା ହୋଇଥିବା କଲରା ଏବଂ ଆଳୁକୁ ପକାଇ ଭଲସେ କଷିଦେବା। କଷି ଦେଇକି 3 ମିନିଟ୍ ପାଖାପାଖି ଆକୁ ଘୋଡ଼େଇକି ରଖିବା। ପୁଣି 3 ମିନିଟ୍ ପରେ ଦେଖିବା, ଟମାଟୋ ବି ଆମର ସିଝିନି ଠିକ୍ସେ, ଏଥିରେ ସିଝିଯିବ। ଆପଣ ଏଥିରେ ଗୋଟେ ଜିନିଷ ଧ୍ୟାନ ଦେବେ, ଟୋଟାଲ୍ ବି ପାଣି ଦେବେନି। ଦେଖନ୍ତୁ, ଇଏ କେଉଁପରି ଭାବରେ ହେଇଗଲାଣି, ଟମାଟୋ ପୁରା ସିଝି ସିଝି ଆସିଲାଣି। ଆକୁ ଆମେ ଆଉ 2 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଦେବା। ତାପରେ ଆମର ଘୋଡ଼େଇବା ହେଇସାରିଲା ପରେ 1 ଚାମଚ ଚିନି, ଗୋଟେ ମ୍ୟାଗି ମସଲା ପ୍ୟାକେଟ୍ ପକାଇବେ, ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଆପଣ ସର୍ଭ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ ଟେଷ୍ଟ ହେଇଛି। ଆପଣ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ପୁରୀ ପରଟା ସବୁଥିରେ ଖାଇପାରିବେ। ଥରେ ଏଇଟା ଟ୍ରାଏ କରନ୍ତୁ, ନୂଆ ରେସିପି, ବହୁତ ଭଲ ଲାଗେ। ଏଇଟା ମୋର ବହୁତ ପସନ୍ଦ, ମୋ ଶ୍ୱଶୁରଙ୍କର ବି ବହୁତ ପସନ୍ଦ। ଥରେ ଟ୍ରାଏ କରିକି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ କେହି ବି ଭୁଲିବେନି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।